ତ ଆଜି ଛତ୍ରପୁର ଯାଇଥିଲୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଆଉ ସେଠାରେ କଣ କଣ ହେଲା, ସବୁ ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ହେ ଗାଇସ୍, ମୁଁ ସିପୁନ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡିଓରେ। ତ ଆପଣମାନେ ସବୁ ଜାଣିଥିବେ, ଆମ ଛତ୍ରପୁରରେ ଚାଲିଛି ମା ରାମାୟଣ ମାଙ୍କ ଠାକୁରାଣୀ ଯାତ୍ରା। ତ ସେଇଟା ଦେଖିବା ପାଇଁ ଆମେ ତିନି ଜଣ ଆଜି ବାହାରି ପଡୁଛୁ ଛତ୍ରପୁର। ଆଉ ମୁଁ ହେଲେ ମଧ୍ୟ କେତେ ଦିନ ହେଲା ଭିଡିଓ ବନେଇ ନଥିଲି। ତ ଯେହେତୁ କି ଆଜି ଛତ୍ରପୁର ଯାଉଛୁ ଯାତ୍ରା ଦେଖିବା ପାଇଁ, ତ ମୁଁ ବି ଭିଡିଓ ବନେଇଦେଲି। ଆଉ ବାଟରେ ଯାଉ ଯୋଉ ମଜା କରି କରି ଯାଉଥିଲୁ, ଏମିତି କିଛି ବାଟ ଗଲା ପରେ ଆମେ ଛତ୍ରପୁରରେ ପହଞ୍ଚି ଗଲୁ। ଆଉ ସେଠି ପହଞ୍ଚୁ ପହଞ୍ଚୁ ଫାଷ୍ଟ ବଜରଙ୍ଗବାଲିଙ୍କ ଦର୍ଶନ କରିସାରିଲା ପରେ ଯାଇଥିଲୁ ଆମେ ଯାତ୍ରା ଦେଖିବା ପାଇଁ। ଆଉ ଛତ୍ରପୁର ମାର୍କେଟ ଆଜି ଏତେ ମାତ୍ରାରେ ଗହଳି ଥିଲା ଯେ ମାନେ ଗାଡି ବି ଯିବା ଆସିବା ହଉନଥିଲା। ଆଉ ଯେହେତୁ କି ମା ଟିକେ ଲେଟ ରେ ସାଇ ବୁଲିବାକୁ ବାହାରିବେ, ତ ସେଥିପାଇଁ ଆମେ ଚାଲିଲୁ ଷ୍ଟାଇଲ ବଜାର ସପିଂ କରିବାକୁ। ଆଉ ଏଠି ଆଉ ଆଉ ଇଏ ଦେଖ କେମିତି ଚୁଟି ସାଇଜ କଲାଣି। ଆଉ ମୁଁ ବି ଟିକେ ମୋ ମୁହଁଟାକୁ ଦେଖିଦେଲି ଆଇନାରେ। ଦେନ୍ ଗୋଟେ ଗାଡି ଧରିକି ଆମେ ଚାଲିଲୁ ସିଧା ଛତ୍ରପୁର ସହର ପୁରା ବୁଲିବାକୁ। ଆଉ ସେଠାରେ ଫେରିଲା ପରେ ଦେଖିଲୁ ମାଙ୍କର ସାଇ ବୁଲିବା ଯାତ୍ରା ଆରମ୍ଭ ହେଇଯାଇଥିଲା। ମା ବହୁତ ବେଶ ପଟୁଆର ସହିତ ସାଇ ମଧ୍ୟ ବୁଲିବା ଆରମ୍ଭ କରିଦେଇଥିଲେ। ଆଉ ମାଙ୍କୁ ଦର୍ଶନ କରିସାରିଲେ ଆମେ ସିଧା ଚାଲିଲୁ ଛତ୍ରପୁର ମହୋତ୍ସବ ଦେଖିବା ପାଇଁ। ଆଉ ଯେହେତୁ କି ଆଜିର ସ୍ପେଶାଲ ଗେଷ୍ଟ ଥିଲେ ମଣ୍ଟୁ ସୁରିଆ ଆଉ ପପୁ ପମ୍ପମ୍, ସେମାନଙ୍କୁ ଦେଖିବାକୁ ଯାଇଥିଲୁ ଯେ କଣ ହବ, ଆମକୁ ତ ଜାଗା ମିଳିଲାନି। ମାନେ ଆଇଲା ବେଳୁ ଆରମ୍ଭ ହେଇଯାଇଥିଲା। ଆଉ ଆମେ ଯେହେତୁ ଦୂର ରହି ଦେଖିଲୁ, ତ ମୋ ଭିଡିଓ ମଧ୍ୟ କ୍ଲିୟର ଆସିନି। ଆଉ ତାପରେ ଚାଲିଲୁ ଆମେ ସିଧା ମୀନା ବଜାର ବୁଲିବା ପାଇଁ। ଆଉ ମୀନା ବଜାର, ଆଉ ସୁଦାମ କହିଲା, ମୁଁ ଏ ସୁନାମିରେ ଏକା ବହିବି, ନହେଲେ ଯିବିନି। ତ ସେ ଗଲା, ସୁନାମିରେ ବହିଲା। ଦେନ୍ ସୁନାମିରେ ବହୁ ବହୁ ତା ମୁଣ୍ଡ ଇନି ହେଲା ଯେ ସିଧା ଘରକୁ ପଳେଇବାକୁ କହିଲା। ଆଉ ତାପରେ ଆମେ ଚାଲିଲୁ ସିଧା ବ୍ରେକ୍ ଡ୍ୟାନ୍ସ ରେ ବହିବା ପାଇଁ। ଆଉ ବ୍ରେକ୍ ଡ୍ୟାନ୍ସ ରେ ମଧ୍ୟ ବହୁତ ମଜା ଆସିଗଲା। ଆଉ ମାନେ ସବୁ ବୁଲାବୁଲି କରିସାରିଲା ପରେ ହାଲିଆ ହେଇଯାଇଥିଲୁ, ତ ସିଧା ଚାଲିଲୁ ଆମେ କଣ ଖାଇବା ପାଇଁ। ଫାଷ୍ଟ ଆମେ ଖାଇଥିଲୁ ଆଇସ୍କ୍ରିମ। ଆଇସ୍କ୍ରିମ ଟା ମାନେ ବଢିଆ ଟେଷ୍ଟ ଥିଲା। ଆଉ ତାପରେ ଆମେ ଖାଇଥିଲୁ ଗୋଟେ ଗୋଟେ ଅଣ୍ଡା ରୋଲ। ଆଉ ଅଣ୍ଡା ରୋଲ ଖାଇଲା ପରେ ଯେହେତୁ ଆଉ ଥରେ ଭୋକ ହେଲା, ତ ଆଉ ଗୋଟେ ଗୋଟେ ଚାଟ ଖାଇ ଦେଇଥିଲୁ। ଆଉ ଚାଟ ଖାଇଲେ ଆଜିର ବ୍ଲଗ ଟି ଏଠି ଶେଷ କରିଦେଇଥିଲୁ। ତ ଏମିତି ଡେଲି ବ୍ଲଗ ଦେଖିବା ପାଇଁ, ମାନେ ଡେଲି ନାହିଁ, ମାନେ କେବେ କେବେ ବ୍ଲଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆମର ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଆଜିର ଭିଡିଓଟି କେମିତି କଣ ହେଇଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀରାମ।